ବନସ୍ତେ ଡାକିଲା ଗଜ ବରଷକେ ଥରେ ଆସିଛି ରଜଲୋ ଘେନି ନୂଆ ସଜବାଜ ରାଶିରୁ ଛାଡ଼ିଲା ଚୋପା ଗୋଡ଼ରେ ନାଇଚୁ ସରୁ ଅଳତାଲୋ ମଥାରେ ସିନ୍ଦୁର ଟୋପା ଆଜି ପହିଲି ରଜ କରୋନା ପରେ ଫେରିଛି ରଜ ମଉଜ ପୁରଠୁ ପଲ୍ଲୀ ଚାରିଆଡ଼େ ଉତ୍ସବର ମାହୋଲ ଦୀର୍ଘ 2 ବର୍ଷର ବ୍ୟବଧାନ ପରେ ରଜ ଉତ୍ସବରେ ଫେରିଛି ଚମକ ରଜ ପାଇଁ ଗାଁରୁ ସହର ଉତ୍ସବ ମୁଖର ହୋଇଉଠିଛି ଘରେ ଘରେ ପିଠାପଣାର ଆସର ଲାଗିଛି ରଜ ଓଡ଼ିଶାର ଏକ ପାରମ୍ପରିକ ପର୍ବ ଏହାକୁ ରାଜ୍ୟର ଗଣପର୍ବ ବୋଲି ମଧ୍ୟ କୁହାଯାଏ ରଜ ପର୍ବ 3 ଦିନ ଧରି ପାଳନ କରାଯାଇଥାଏ ରଜ ସଂକ୍ରାନ୍ତିର ପୂର୍ବଦିନ ପହିଲି ରଜ ଦ୍ୱିତୀୟ ଦିନ ରଜ ସଂକ୍ରାନ୍ତି ତୃତୀୟ ଦିନ ଭୂମିଦାହ ବା ଭୂମିଦହନ ଓ ଚତୁର୍ଥ ତଥା ଅନ୍ତିମ ଦିନ ବସୁମତୀ ସ୍ନାନ ବୋଲି କୁହାଯାଏ ଏହି ଦିନରେ ପୃଥିବୀ ରଜସ୍ୱଳା ହୋଇଥାଏ ରଜରେ ଆମର ଧରିତ୍ରୀ ମାତାଙ୍କୁ ଆମେ ରଜସ୍ୱଳା ହୋଇଥାନ୍ତି ତେଣୁକରି ରଜରେ ପ୍ରତ୍ୟେକ ଯୁବତୀ ଏବଂ ସ୍ତ୍ରୀ ଲୋକମାନେ କୌଣସି କାମ କରିନଥାନ୍ତି ସେମାନେ ଆନନ୍ଦ ଉତ୍ସାହର ସହିତ ଏଇ ଦିନଟିକୁ ପାଳନ କରିଥାନ୍ତି ଆଉ ଦିନଟି ମାନେ 3 ଦିନ ହୁଏ ଏଇ ରଜ 3 ଦିନ ପାଳିତ ହୁଏ ଏବଂ 3 ଦିନ ପରେ ବସୁମାତାଙ୍କୁ ଗାଧୋଇବା ଯାଏ ଗାଧୋଇକିନି ପୁଣି ଆମେ ରଜ ଏହିପରି ପାଳନ କରୁ ଏ ଛୋଟ ଛୋଟ କୁନି କୁନି ପିଲା ଅଛନ୍ତି ଯିଏକି ରଜ ବିଷୟରେ ବି କିଛି ଜାଣିନାହାନ୍ତି ରଜଟା କେମିତି ପାଳନ କରାଯାଏ ରଜରେ କ'ଣ କ'ଣ ଡ୍ରେସ୍ କ'ଣ ପିଠାପଣା ହୁଏ ସେ ବି କିଛି ଜାଣିନାହାନ୍ତି ଆମେ ଗୋଟେ ଛୋଟ ପ୍ରୟାସ କଲୁ ଏ କୁନି କୁନି ପିଲାମାନଙ୍କ ସାଙ୍ଗରେ ମିଶିକି ରଜ ପାଳନ କରିବା ପାଇଁ କିଛି ଡ୍ରେସ୍ ଆଣିଲୁ କିଛି ତାଙ୍କ ପାଇଁ ମେକଅପ୍ ଜିନିଷ ଆଣିଲୁ ଏମାନଙ୍କ ସାଙ୍ଗରେ ସେୟାର୍ କଲୁ ଆଜି ଗୋଟେ ଦିନ ଟୋଟାଲ୍ ଏମାନଙ୍କ ସାଙ୍ଗରେ ମିଶିକି ଆମେ ଯେଉଁ ରଜ ପାଳନ କଲୁ ଆମକୁ ବହୁତ ଖୁସି ଲାଗୁଛି ରଜ ପାଇଁ ଘରେ ଘରେ ପିଠା ମିଠାର ଆସର ପୋଡ଼ପିଠା ଓ ପାନ ଖିଆ ସହିତ ଝିଅମାନଙ୍କ ରଜ ଦୋଳି ଓ ପୁଚି ଖେଳର ଆୟୋଜନ କରାଯାଏ କିନ୍ତୁ ବର୍ତ୍ତମାନର ଆଧୁନିକତାର ଛାପରେ ଏହି ସବୁ ପରମ୍ପରା ଧୀରେ ଧୀରେ ଲୋପ ପାଇବାରେ ବସିଲାଣି 2 ବର୍ଷ ହେଲା COVID-19 ପାଇଁ ଉକ୍ତ ପର୍ବ ଫେଷ୍ଟିଭାଲ ରଜ ମହୋତ୍ସବ ଏସବୁ ବନ୍ଦ ଥିଲା ଏହି ବର୍ଷ ପୁନଶ୍ଚ ହେଇଛି ନିଜେ ଜିଲ୍ଲାପାଳ ପ୍ରତ୍ୟକ୍ଷ ଭାବରେ ଆମର ଖୋର୍ଦ୍ଧାର ଜିଲ୍ଲାପାଳ ସଂଗ୍ରହ ମହାପାତ୍ର ସେ ପ୍ରତ୍ୟକ୍ଷ ଭାବରେ ନିଜେ ଆସିକି 4-5 ଥର ଅନୁଧ୍ୟାନ କରିକି କିଭଳି ରଜ ପର୍ବଟା ଶୃଙ୍ଖଳିତ ହୋଇପାରିବ ଆଉ ଯାବତୀୟ ପଇସାପତ୍ର ଖର୍ଚ୍ଚ କରି ରଙ୍ଗ ବେରଙ୍ଗ କରିକି ରଜଟାକୁ ଭାରି ଶୃଙ୍ଖଳିତ କରିବା ପାଇଁ ଚେଷ୍ଟା ଚଳାଇଛନ୍ତି ଆଉ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ରଜ ମହୋତ୍ସବ ଏକ ଆମର ଯେଉଁ ସାଂସ୍କୃତିକ ସରକାରୀ କାର୍ଯ୍ୟକ୍ରମ ସେଇଟା ମଧ୍ୟ ହେଉଛି ଆଉ ବିଶେଷତଃ ଆମର ଯାନିଯାତ୍ରା ଯେଉଁଭଳି ଆଗଭଳି ଥିଲା ତାହା ବର୍ତ୍ତମାନ କରାଯାଉଛି ଆଜି ତ ପ୍ରଥମେ ସକାଳୁ କୁନି କୁନି ରାଧାକୃଷ୍ଣଙ୍କୁ ନେଇକରି ଆମର ଝାଡ଼େଶ୍ୱର ଶୈବପୀଠରୁ ଘସିପୁରା ଗ୍ରାମ ପରିକ୍ରମା କରାଗଲା ବର୍ତ୍ତମାନ ଖରାକୁ ଦୃଷ୍ଟିରେ ରଖିକରି ସନ୍ଧ୍ୟା ସମୟରୁ ମାଆମାନଙ୍କୁ ଝିଅମାନଙ୍କୁ ନେଇକରି ଏ ପୁଚି ମ୍ୟୁଜିକ୍ ଚେୟାର ଶଙ୍ଖନାଦ ହୁଳହୁଳି ଏସବୁ ପ୍ରତିଯୋଗିତା ଦୌଡ଼ି ଡିଆଁ ପ୍ରତିଯୋଗିତା ହେବ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ରହିବ ଏବଂ ଗତ 2 ଦିନ ଧରି ଯେଉଁ ସ୍ଥାନୀୟ ଅଞ୍ଚଳର ପିଲାମାନେ ନୃତ୍ୟ ସଙ୍ଗୀତ ପରିବେଷଣ କରୁଥିଲେ ସେମାନଙ୍କ ଭିତରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯିବ ମେଧା ଅନ୍ୱେଷଣର ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯିବ ଆଉ ଅତ୍ୟନ୍ତ ସୌଭାଗ୍ୟର କଥା ଯେ ଆଦର୍ଶ ରଜ ଉତ୍ସବକୁ ଚଳିତ ବର୍ଷ କେନ୍ଦ୍ର ଆଦିବାସୀ ଏବଂ ଜଳଶକ୍ତି ମନ୍ତ୍ରୀ ଶ୍ରୀଯୁକ୍ତ ବିଶ୍ୱେଶ୍ୱର ଟୁଡୁ ଆଜି ସନ୍ଧ୍ୟାରେ ଉଦ୍ଘାଟନ କରିବେ ଏହି ପର୍ବ ପାଳନ ବେଳରେ ଘରର ଘରଣୀମାନେ ସାଧାରଣ କାମରୁ ଛୁଟି ନେଇ ନାନାଦି ଖେଳରେ ମାତିଥାନ୍ତି ଝିଅମାନେ ଶାଢ଼ୀ ଆଦି ପିନ୍ଧି ରଜ ଦୋଳି ଖେଳ ପୁଚି ଖେଳ ଆଦିରେ ସମୟ ଅତିବାହିତ କରିଥାନ୍ତି ଏହି ଦିନ ଧରିତ୍ରୀ ମାଆକୁ ସମ୍ମାନ ଦେଇ କେହି ଭୂମି ଉପରେ ଖାଲି ପାଦରେ ଚାଲିନଥାନ୍ତି ପତ୍ର ଓ ଖୋଳପାରେ ତିଆରି କଠଉରେ ଭୂଇଁ ଉପରେ ଚାଲିବାର ବିଧି ରହିଛି ତେବେ ଓଡ଼ିଶାର ପର୍ବ ଓ ପରମ୍ପରା ବେଶ ଅନନ୍ୟ ଆଜି 2 ବର୍ଷ ପରେ ରଜ ପାଳନ ହେଉଥିବାରୁ ସବୁଠି ଉତ୍ସବର ମାହୋଲ ବ୍ୟୁରୋ ରିପୋର୍ଟ ଅର୍ଗସ୍ ନ୍ୟୁଜ୍